देख देख कौन सा सौदा केंद्र झाड़ू करती देखियो से ने केंद्र लागिवो ए ना ना तब किसी को होना अबे हे बोझा छोड़ा तुम माने केबे सुधरी वाली केमि लागिला आजा बुढ़ा तो बप्पा बुढ़ा तो 14 पुरुष बुढ़ा मु काहे की बुढ़ा हेबी बे अजा 10 टका गल्लो 10 टका काहे की बे तो बप्पा रख देला ला कोपड़ा उठा दबोनी कोनरा मु कोपड़ा अबे मु कोपड़ा अबे मु कोपड़ा देखिबे होय ना बुझलु भाई आम से बुढ़ा बाबू कहीं जीवा कहलु से को आम कथा शुणी खाली याडू से गपिब अरे देखे आमको सरपंच को पठाई आम आम कम करदे बुढ़ा इच्छा आसले आसो ना चल मौसा ओ मौसा अरे कोना कबाड़ पूरा खुला अच्छी चल भितर को अरे हो तो मौसा ओ मौसा मौसा अरे टिके बाहर को आसम कौन है लगे रे आज संध्या बेले गार मीटिंग अच्छी आसीबो मीटिंग की मीटिंग मेलन हबो तो सेति पई तमर आ काम धंधा किछि नै खाली मीटिंग आ ईटिंग अरे गाँव केमिति उन्नति हम से चिंता कहार ना देख मऊसा आम कहार कथा कहीदेलु तुम इच्छा हेल्ल जी ना ये बकर बकर कहीं हूँ जे हाँ जाओ जाओ भाषण शुणा ना जाओ आस है आस हाँ जाओ आस है आस आईले मत भाषण शुणवा को गाँव में मीटिंग हूँ मीटिंग करेंगे इटिंग करेंगे तो मना करथिल ना से कृपण बुढ़ा पाक जीवानी बोली खाली बकर बकर मन को आसती से सरपंच कहला अरे दी संड कुआडे जाउछ मौसा आज गायर संडे मीटिंग अछि आसीबो जिबा भाई माने गत वर्ष एही समय रे आमे जो कार्यक्रम टी करथिले ए वर्ष ताकु टिके व्यापक भाग बेरे करबा को चेष्टा करबे ना कोन हो करबा अरे बुढा जकै आसलानी न आसुबे आसले बहु टेंशन दबो अरे बुढा आसी गले गिर मनीष हबनी रे गिधारी बाबू ऊपर को आसंतु मोर ऊपर को जीवा दरकार नै आपण कोन पाई एठी के डाकी चंती कुअंतु मु एठी ठीक अछि ए वर्ष मेलनटा टिके बड़ आकारे करिवा त सेहिति पाई समस्त को डका आइछि तमर किछि काम धंधा नै खाली मीटिंग करिवा चांदा आदाय करिवा मद मांस खाइबा ओटा फास्ट चली छियो नै ए बुढा तू बहुत बाबूजु देखंतु आज्ञा आपण जने वयस्क व्यक्ति ए गाँव जन सम्मानीय लोक जहाँ ए गाँव नियम कानून अच्छी आपण को मानवाक पड़ो ना गाँ छाड़ चली जावाक पड़ो तुमको ये गाँव बासंद कर नहले गाँ छाड़ी चली जावाक पड़ो नाँ छाड़ी चली जावाक पड़ो नहले गाँ छाड़ी चली जावाक पड़ो
ସରପଞ୍ଚ ବାବୁ ଅଜାଙ୍କୁ ଆଣିଲା ବେଳେ ତାଙ୍କ ମୁଣ୍ଡ ତଳେ ଏ ପୁଟୁଳିଟା ଥିଲା, ଆଉ ସେ ପୁଟୁଳି ତଳେ ଏ କାଗଜଟା ବି ଥିଲା। ଭାଇମାନେ ମତେ ଭୁଲ ବୁଝିବନି, ମୁଁ ଜାଣିଛି ଏ ଗାଁର କୋଉ ଲୋକ ବି ମତେ ଭଲ ପାଆନ୍ତିନି। ପିଲାଠାରୁ ବୁଢ଼ା ଯାଏ ମତେ ସମସ୍ତେ କଞ୍ଜୁସ ବୁଢ଼ା ବୋଲି ଡାକନ୍ତି। ହେଲେ ଜାଣିଛ ଭାଇମାନେ ମୁଁ କାହିଁକି କଞ୍ଜୁସ ହେଲି? ସେଦିନ ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ, ହଠାତ୍ ହେ ଭଗବାନ, ମୁଁ କଣ କରିବି? ଭାଇ, ମୋ ସ୍ତ୍ରୀର ଦେହ ବହୁତ ଖରାପ, ଚାଲ ଟିକେ ତାକୁ ମେଡିକାଲ ନେଇଯିବା। ନାଇଁ ଭାଇ, ମୁଁ ଏ ପାଖରେ ବାହାରକୁ ଯାଇପାରିବିନି। ଭାଇ ଭାଇ ମାଉସୀ, ଘରେ କେହି ପୁରୁଷ ଲୋକ ଅଛନ୍ତି? ତାଙ୍କୁ ମୋ ସ୍ତ୍ରୀ ଦେହ ବହୁତ ଖରାପ ମାଉସୀ। ମାଉସୀ ମୋ କଥା ଯାହାକୁ ଡାକିଲେ କେହି ତ ଯାଉନାହାନ୍ତି। ହେ ଭଗବାନ, ମୁଁ କଣ କରିବି? ଏ ପାଗରେ ଏତେ ରାତିରେ ଏ ଗାଁ ବାଲା କେହି ରାଜି ହେଲେନି ତମକୁ ମେଡିକାଲ ନବାକୁ। ମୁଁ ତମକୁ ମେଡିକାଲ ନେଇଯିବି, ଦେବି। ଆ
ବସ୍ତା। ଏ ଗାଡି ବାଲା ବୁ ବାବୁ ବାବୁ ଭାଇ ଭାଇ ମୋ ସ୍ତ୍ରୀର ଦେହ ଖରାପ, ତାକୁ ମେଡିକାଲ ନେଇଯିବ। କାମରେ ଫେରୁଛି, ମୋର ଟାଇମ ନାହିଁ ଭାଇ। ଭାଇ ତମକୁ ହାତ ଯୋଡି ନେଉରେ ଆଇ କହୁଛି। ଭାଇ ହବନି ହବନି ଭାଇ, ମୋ ସ୍ତ୍ରୀ। ଭାଇ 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 ଯମୁନା ଯମୁନା ସେମିତି କୁହନି ସେମିତି କୁହନି, ମୁଁ ତମକୁ ବଞ୍ଚେଇବି ସେମିତି କେବେ ବି କହିବନି। ମୁଁ ତମକୁ ମେଡିକାଲ ନେଇଯିବି। ମୁଁ ଯମୁନା ମେଡିକାଲ ଆସିଗଲା। ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ କ'ଣ ହେଲା? ଆଜ୍ଞା ମୋ ମୋ ସ୍ତ୍ରୀ ଦେହ ବହୁତ ଖରାପ, ଟିକେ ଡାକ୍ତର ବାବୁ ଡାକିଦେବେ? ଆଜ୍ଞା। ଯମୁନା ଯମୁନା ଡାକ୍ତର ବାବୁଙ୍କୁ ଡାକିଦେଇଛି, ଡାକ୍ତର ବାବୁ ଆସୁଛନ୍ତି। ଇଏ ଡାକ୍ତର ବାବୁ ଡାକ୍ତର ବାବୁ ମୋ ସ୍ତ୍ରୀକି ଟିକେ ଦେଖନ୍ତୁ, ସେ ବହୁତ ସିରିୟସ। ଡାକ୍ତର ବାବୁ ଟିକେ ଦେଖନ୍ତୁ, ଟିକେ ଦୟାକରି ଦେଖନ୍ତୁ ଡାକ୍ତର ବାବୁ, ଟିକେ ଦୟାକରି ଦେଖନ୍ତୁ। ସିଜ୍ ନୋ ମୋର, ସେ ଆଉ ନାହାନ୍ତି। ନାହିଁ ନାହିଁ ଡାକ୍ତର ବାବୁ, ଆପଣ ଆପଣ ସେମିତି କୁହନ୍ତୁନି। ମୋ ଯମୁନା ସାଙ୍ଗରେ ମୁଁ ଏଇନେ କଥାବାର୍ତ୍ତା ହଉଥିଲି, ସେ ମୋ ସାଙ୍ଗେ ଏଇନେ କଥାବାର୍ତ୍ତା କରୁଥିଲା। ମରିଗଲେ ତ ଦେହ ହାତ ଥଣ୍ଡା ହେଇଯାଏ, ହେଲେ ଦେଖୁନାହାନ୍ତି ତା ଦେହ ଗରମ ଅଛି, ତା ଦେହ ଗରମ ଅଛି। ଦେଖୁନାହାନ୍ତି ଡାକ୍ତର ବାବୁ, ତା ହାତ ଗରମ ଅଛି, ଦେଖନ୍ତୁ ତା ହାତ। ଆରେ ତମେ ଏପର୍ଯ୍ୟନ୍ତ ଶୋଇନ? ଆରେ ବାବା, ଏତିକି ରୋଗରେ ମୁଁ ମରିଯିବିନି। ମ ପାଟି ନ କରି ଚୁପଚାପ ହେଇଥିବ, ହେଡ଼ ଶୁଣୁଛ? ଆରେ ଔଷଧ ନ ଖାଇ କୁଆଡେ ପଳଉଛ? ଆରେ ବାବା, ଔଷଧ ନ ଖାଇଲେ ମୁଁ ମରିଯାଉନି। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି କି ମୁଁ ତମ ଆଗରୁ ମରିଯାଏ ବୋଲି। Thank you.
ସେଦିନ ମୁଁ ମୋ ସ୍ତ୍ରୀର ଶବର ମୁହଁକୁ ଚାହିଁ ଶପଥ କରିଥିଲି, ଏ ଗାଁରେ କେହି ଯେମିତି ଅସାଧ୍ୟ ରୋଗରେ ନ ମରନ୍ତୁ। ଭାଇମାନେ, ସତ କହିଲ, ଏ ଗାଁରେ ଯଦି ଗୋଟେ ଡାକ୍ତରଖାନା ଥାନ୍ତା, କ'ଣ ମୋ ସ୍ତ୍ରୀ ମରିଥାନ୍ତା। ସେହିଦିନଠୁ ମୁଁ ଗୋଟି ଗୋଟି କରି ଟଙ୍କା ପଇସା ସଞ୍ଚୟ କରିବାରେ ଲାଗିଲି, ଆଉ ସେହି ସଞ୍ଚୟ ପଇସାକୁ ମୁଁ ଆପଣମାନଙ୍କ ହାତକୁ ଟେକି ଦେଉଛି। ଏ ଗାଁରେ ଯେମିତି ଗୋଟେ ଡାକ୍ତରଖାନା ହଉ। ପୁଟୁଲଟା ଟିକେ ଖୋଲିଲୁ। ଗିରଧାରୀ ବାବୁ କି? ଗିରଧାରୀ ବାବୁ କି? ଗିରଧାରୀ ବାବୁ କି? ହରି ବୋଲୋ, ହରି ବୋଲୋ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।